ହ୍ୟାଲୋ ଗାଇଜ୍, ୱେଲକମ୍ ଟୁ ମାଇ ନ୍ୟୁ ବ୍ଲଗ୍। ଆଶା କରୁଛୁ ଭଲ ଥିବ, ସେମିତି ଭଲ ଥାଆନ୍ତୁ। ଚାଲନ୍ତୁ ଏବେ ଟିଉସନ୍ ଯିବା, ଆଉ ଦେଖିପାରୁଥିବେ ତ ଏଠି ମୋ BMW ଠିଆ ହେଇଛି। ଆଉ ଚାଲନ୍ତୁ ରାସ୍ତାରେ ଦେଖା ହେବା। ପିଙ୍କୁ ଆସି ପହଞ୍ଚିଛନ୍ତି, ସେ ଏବେ ମୋ ସାଥିରେ ଟିଉସନ୍, ତାଙ୍କର ଧୁମ୍ ଥିଲେ ମୋ BMW। ଆଉ ଏବେ ମୁଁ ଟିଉସନ୍ ଯାଉଛୁ, ଆଉ କିଛି ସମୟ ପରେ ମାର୍କେଟ ପହଞ୍ଚିମି। ପିଙ୍କୁ ମୋ ପଛରେ ଚାଲିଛି, ମୁଁ ଯେଉଁଠି ହେଉଛି ପିଙ୍କୁ ସେଠି ହେଉନାହିଁ। ପିଙ୍କୁ ଯିବ ଅଲଗା ଜାଗାକୁ, ମୁଁ ଯିବି ଅଲଗା ଜାଗାକୁ। ଦେଖିପାରୁଥିବେ ଆଉ ଇଏ ପଚା, ଆଉ ଟିଉସନ୍ ଆସିଲା ପରେ ଦେଖା ହେବା। ଆଉ ଏବେ ଆମ ଟିଉସନ୍ ଛୁଟି ହେଇଛି, ଏଠି ମୋ ସାଙ୍ଗ ଆଉ ଏବେ ମୁଁ ପଡ଼ିଆ ପାଖାପାଖି ପହଞ୍ଚିଲିଣି, ଆଉ ପଛରେ ଦୁଇଟା ଝିଅ ଚାଲିଛନ୍ତି। ଏ ପଛରେ ଦୁଇଟା ଝିଅ ଚାଲିଛନ୍ତି। ଏବେ ଆସି ମୁଁ କୁଟୀର ଘରେ ପହଞ୍ଚିଯାଇଛି, ଦେଖିପାରୁଥିବେ ଏ ଛୁଆଟା ଗୋଟେ ମାଛ ଧରୁଛି। ଆଉ